ହେଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 2001ର ଏବଂ ଓଡ଼ିଆ ଫିଲ୍ମର ଅଲ୍ ଟାଇମ୍ ବ୍ଲକବଷ୍ଟର ମୁଭି ମୋ କୋଳ ତୋ ଝୁଲଣା ବିଷୟରେ। ଏହି ଚଳଚ୍ଚିତ୍ରର କଳାକାରମାନେ ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି, କଣ କରୁଛନ୍ତି, ଜାଣିବା ଏହି ଭିଡ଼ିଓରେ। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରେ ଏହା ଥିଲା ସେକେଣ୍ଡ ହାଏଷ୍ଟ ଗ୍ରୋସିଂ ଚଳଚ୍ଚିତ୍ର। ଆପଣ ଡବଲ ରୋଲ ଏବଂ ଟ୍ରିପଲ ଭୂମିକାରେ ଅନ୍ୟ ଚଳଚ୍ଚିତ୍ର ଦେଖିଥିବେ, କିନ୍ତୁ ଏହି ଚଳଚ୍ଚିତ୍ରରେ ବ୍ରଜ ସିଂ ଚାରୋଟି ଭୂମିକାରେ ଅଭିନୟ କରିଥିଲେ। ବ୍ରଜ ସିଂ ଏହି ଚଳଚ୍ଚିତ୍ରରେ କୁଳମଣି, ଧନମଣି, ନେତ୍ରମଣି ଏବଂ ନୀଳମଣି ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 38 ବର୍ଷ ଏବଂ ସେ କିଛି ଏଭଳି କହୁଥିଲେ, ବର୍ତ୍ତମାନ ତାଙ୍କୁ 61 ବର୍ଷ। ଅଭିନେତା ସୁମନ ମହାରାଣା। ସୁମନ ମହାରାଣା ଏହି ଚଳଚ୍ଚିତ୍ରରେ ଗେଣ୍ଡୁମଣି ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 20 ବର୍ଷ, ବର୍ତ୍ତମାନ ତାଙ୍କୁ 43 ବର୍ଷ। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି। ଇରା ମହାନ୍ତି। ଇରା ମହାନ୍ତି ଏହି ଚଳଚ୍ଚିତ୍ରରେ ଗୀତ ଗାଇଥିବା ଏଥିରେ ଛୋଟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ଇରା ମହାନ୍ତିଙ୍କ ବୟସ 25 ବର୍ଷ ହୋଇଥିଲା, ବର୍ତ୍ତମାନ ତାଙ୍କୁ 40ରୁ ଅଧିକ ବର୍ଷ ହେଲାଣି। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି। ଦୀପା ସାହୁ। ଦୀପା ସାହୁ ଏହି ଚଳଚ୍ଚିତ୍ରରେ ନାୟିକାଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 18 ବର୍ଷ, ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। 2020ରେ ତାଙ୍କ ଦେହାନ୍ତ ହୋଇଥିଲା କ୍ୟାନ୍ସର ଯୋଗୁଁ, ସେତେବେଳେ ତାଙ୍କ ବୟସ 35 ବର୍ଷ ହୋଇଥିଲା। ଅଭିନେତ୍ରୀ ସାଧନା ପରିଜା। ସାଧନା ପରିଜା ଏହି ଚଳଚ୍ଚିତ୍ରରେ ଶାନ୍ତି ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 40 ବର୍ଷ, ବର୍ତ୍ତମାନ ସାଧନା ପରିଜା ଏ ଦୁନିଆରେ ନାହାନ୍ତି। 2014ରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ଦେହାନ୍ତ ବେଳକୁ ପାଖାପାଖି ତାଙ୍କୁ 50 ବର୍ଷ ହୋଇଥିଲା। ଅଭିନେତା ଅସିତ ପତି। ଅସିତ ପତି ଏହି ଚଳଚ୍ଚିତ୍ରରେ ରଞ୍ଜିତ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 41 ବର୍ଷ, ବର୍ତ୍ତମାନ ତାଙ୍କୁ 64 ବର୍ଷ ହେଲାଣି। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି। ଅଭିନେତା ହର ପଟ୍ଟନାୟକ। ହର ପଟ୍ଟନାୟକ ଏହି ଚଳଚ୍ଚିତ୍ରରେ ବିକ୍ରମ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 43 ବର୍ଷ, ବର୍ତ୍ତମାନ ହର ପଟ୍ଟନାୟକ ଏ ଦୁନିଆରେ ନାହାନ୍ତି। 2015 ତାଙ୍କ ଦେହାନ୍ତ ହୋଇଛି କ୍ୟାନ୍ସର ଯୋଗୁଁ। ମୃତ୍ୟୁ ବେଳକୁ ତାଙ୍କ ବୟସ 56 ବର୍ଷ ହୋଇଥିଲା। ଅଭିନେତା ବିଜୟ ମହାନ୍ତି। ବିଜୟ ମହାନ୍ତି ଏହି ଚଳଚ୍ଚିତ୍ରରେ ଅବିନାଶ ଚୌଧୁରୀ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 51 ବର୍ଷ, ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। 2020ରେ ତାଙ୍କ ଦେହାନ୍ତ ହୋଇଥିଲା ହୃଦଘାତ ଯୋଗୁଁ। ମୃତ୍ୟୁ ବେଳକୁ ତାଙ୍କ ବୟସ 70 ବର୍ଷ ହୋଇଥିଲା। ଅଭିନେତା ଦେବୁ ବୋଷ। ଦେବୁ ବୋଷ ଏହି ଚଳଚ୍ଚିତ୍ରରେ ଅଫିସର ପ୍ରଭାତ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 59 ବର୍ଷ। 2018ରେ ତାଙ୍କ ଦେହାନ୍ତ ହୋଇଥିଲା ହୃଦଘାତ ଯୋଗୁଁ। ମୃତ୍ୟୁ ବେଳକୁ ତାଙ୍କ ବୟସ 75 ବର୍ଷ ହୋଇଥିଲା। ଅଭିନେତ୍ରୀ ନମ୍ରତା ଦାସ। ନମ୍ରତା ଦାସ ଏହି ଚଳଚ୍ଚିତ୍ରରେ ହିରୋଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ 49 ବର୍ଷ ହୋଇଥିଲା। ବର୍ତ୍ତମାନ ନମ୍ରତା ଦାସକୁ 70ରୁ ଅଧିକ ବର୍ଷ ହେଲାଣି। ସେ ଟିଭି ସିରିଏଲରେ ଅଭିନୟ କରୁଛନ୍ତି। ଅଭିନେତା ସରୋଜ ଦାସ। ସରୋଜ ଦାସ ଏହି ଚଳଚ୍ଚିତ୍ରରେ ଫରେଷ୍ଟ ଅଫିସର ଭୂମିକାରେ ଅଭିନୟ ଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 47 ବର୍ଷ। ସେ କିଛି ଏଭଳି ଖାଉଥିଲେ, ବର୍ତ୍ତମାନ ତାଙ୍କୁ 70 ଅଧିକ ବର୍ଷ ହେଲାଣି। ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଏହି ଚଳଚ୍ଚିତ୍ରରେ କାଶୀନାଥ ଦାସ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 45 ବର୍ଷ। ସେ କିଛି ଏଭଳି ଖାଉଥିଲେ, ବର୍ତ୍ତମାନ ତାଙ୍କୁ ପାଖାପାଖି 70 ବର୍ଷ ହେଲାଣି। ଏବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ସେ ଅଭିନୟ କରିବା ମଧ୍ୟ ଛାଡ଼ି ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ଜ୍ୟୋତି ମିଶ୍ର, ଉଷାସି ମିଶ୍ର ଏବଂ ସୁରଜ କୁମାର ଏକ ଗୀତରେ ଦେଖିବାକୁ ମିଳିଥିଲେ। ହାତ ରଖି ହାତେ କହି ବର୍ଷ ନାୟକ ପୁଅ ସଞ୍ଜୟ ନାୟକଙ୍କ ନାମ ଅନୁସାରେ ଏହି ଚଳଚ୍ଚିତ୍ର ମୁଖ୍ୟ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାମ ସଞ୍ଜୟ ରଖାଯାଇଥିଲା। ସିଦ୍ଧାନ୍ତ ମହାପାତ୍ର ଏହି ଚଳଚ୍ଚିତ୍ରରେ ଫରେଷ୍ଟ ପୋଲିସ ଅଫିସର ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 35 ବର୍ଷ। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରକୁ 58 ବର୍ଷ ହେଲାଣି ଏବଂ ସେ କିଛି ଏଭଳି ଦେଖାଉଛନ୍ତି। ଅଭିନେତ୍ରୀ ରଚନା ବାନାର୍ଜୀ। ରଚନା ବାନାର୍ଜୀଙ୍କର ଏହା ଥିଲା ବ୍ରଜରାଜ ମୁଭିଜରେ ଅଭିନୟ କରିଥିବା ଶେଷ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ରଚନା ବାନାର୍ଜୀ ନିଶା ଚୌଧୁରୀ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 27 ବର୍ଷ, ବର୍ତ୍ତମାନ ତାଙ୍କୁ ପାଖାପାଖି 50 ବର୍ଷ ହେଲାଣି। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି। ଆମେ ସବୁ ପ୍ରଜାପତି ମାନିବନି ଦିନ ରାତି ଓಂ ଶାନ୍ତି। ଆଶିଷ ଅଂଶୁମାନ। ଆଶିଷ ଅଂଶୁମାନ ଏହି ଚଳଚ୍ଚିତ୍ରରେ ସାହେବ ସତ୍ୟପ୍ରକାଶ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ମାତ୍ର 8ରୁ 9 ବର୍ଷ ହୋଇଥିଲା। ଆଶିଷ ଅଂଶୁମାନ ଏହି ଚଳଚ୍ଚିତ୍ର ବ୍ୟତୀତ ଚଳଚ୍ଚିତ୍ର ଏ ଯୁଗର କୃଷ୍ଣ ହରିଧର ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ତାଙ୍କୁ 30ରୁ ଅଧିକ ବର୍ଷ ହେଲାଣି। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି।